गुड मॉर्निंग जय जगन्नाथ। ओके गुड तो मॉर्निंग। तो आज ସବୁଦିନ ପରି ଆଜି ବି ମର୍ଣ୍ଣିଂରେ ମୋର जोठी ହେଲ୍ଥ ସେଣ୍ଟର କାମ ସାରି ମୋର बहुत सारा फूल ବାହାରି ଯାଇଥିଲୁ ଆଜି ଗୋଟେ ଯୋଉଟାକି ଏକାମ୍ର ଫ୍ଲାୱାର ଫେଷ୍ଟିଭାଲକୁ, ଯୋଉଟାକି ବହୁତ ସାରା ଲୋକ ଯାଆନ୍ତି ବୁଲିବା ପାଇଁ। ଭେରାଇଟିସ୍ ଅଫ୍ ଫ୍ଲାୱାର ଦେଖିବାକୁ ମିଳେ, ଆଉ ଫ୍ଲାୱାରରେ ତିଆରି ହେଇଥିବା ସବୁ ଭେରାଇଟିସ୍ ଜିନିଷ ସବୁ ଆମକୁ ଦେଖିବାକୁ ମିଳେ। ତ ମୁଁ ଖାଲି ଯାହା ଜାଣିଥିଲି, ତ ଯାଇନଥିଲି ସେ ଜାଗାକୁ ବୁଲିବା ପାଇଁ। ତ ଆଜି ମୁଁ ଯାଉଛି ବୁଲିବା ପାଇଁ। ତ ସେଠି ଫ୍ଲାୱାର ମାନଙ୍କର ଯୋଉ ଡିଜାଇନ୍ ସବୁ ତିଆରି ହେଇଥାଏ, ବହୁତ ସାରା ଫେଷ୍ଟିଭାଲ ଆମେ ବୁଲୁ। ଫ୍ଲାୱାରରେ ଆମେ ନର୍ମାଲି ଦେଖିଛେ ସିଜନରେ, ଆମର ବାହାଘର ସିଜନ ହେଲା, କୌଣସି ମନ୍ଦିର ଡେକୋରେସନ୍ ହେଲା, ନର୍ମାଲି ୱେରେ ଫୁଲ ସଜା ହେଇଥାଏ। ତ ସେଠିକି ଗଲା ପରେ ବହୁତ ସାରା ଜିନିଷ ମୁଁ ଦେଖିବାକୁ ପାଇଲି, ଆଉ ଭେରାଇଟିସ୍ ଅଫ୍ ମାନେ ଫୁଲରେ ଡିଜାଇନ୍ କେମିତି ସବୁ କରାଯାଇପାରେ। ଯେମିତିକି ଗୋଟେ ହେଇଥିଲା ଆମର କଇଁଚ ଡିଜାଇନରେ ହେଇଥିଲା, ତାପରେ ଆପଣଙ୍କର ଗୋଟେ ଡଙ୍ଗା ବି ତିଆରି ହେଇଥିଲା ସେଇ ଫ୍ଲାୱାରରେ ନେଇକି। ତ ବହୁତ ସାରା ଜିନିଷ ଦେଖିକି ମାଇଣ୍ଡ ବହୁତ ଫ୍ରେଶ୍ ଲାଗିଲା, ବହୁତ ଏନର୍ଜେଟିକ୍ ଲାଗିଲା, ବହୁତ ଭଲ ଲାଗିଲା ମାହୋଲଟା ଦେଖିଲା ପରେ। ତ ସେ ଜାଗାରେ ମୋର ଗୋଟେ ଜିନିଷ ଫିଲ୍ ହେଲା କି ଯୋଉଟାକି ଦୁବାଇରେ ଯୋଉଟା ଅଛି ମିରାକିଲ୍ ଗାର୍ଡେନ, ତ ସେଇ ଟାଇପ୍ର ଫିଲ୍ ଆସିଗଲା। କାହିଁକିନା ମିରାକିଲ୍ ଗାର୍ଡେନ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖେ, ତ ବହୁତ ସାରା ଜିନିଷ ଫୁଲରେ ସଜା ହେଇଥାଏ, ଯୋଉଟାକି ଆମେ ମନ ହୁଏ ଦେଖିବା ପାଇଁ, କିନ୍ତୁ ଦେଖିପାରୁନା। ସେମ୍ କିଛି ଡିଫରେଣ୍ଟ। ତ ଆଜି ଏକାମ୍ର ଭୁବନେଶ୍ୱରରେ ସେ ଜିନିଷ ଦେଖିବାକୁ ମିଳିଲା, ଯୋଉଟାକି ମୋତେ ଦେଖି ବହୁତ ହାପି ଫିଲ୍ ହେଲା। ତ ଆଉ ବି ମୋତେ ବି ସେମିତି ଫୁଲ ଗଛ ଦେଖିଲେ ବହୁତ ଭଲ ଲାଗେ, ଯେମିତିକି ଫ୍ଲାୱାର ହେଲା, ତାପରେ ଆନିମଲ୍ ହେଲେ, ତ ଏମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ଆଜି ମୁଁ ଯାଇଥିଲି ସେଠିକି, ଆଉ ସେଠିକି ଗଲି, ତା ସହିତ ବହୁତ ସାରା ଭେରାଇଟିସ୍ ଅଫ୍ ଫୁଲ ଦେଖିଲୁ, ଆଉ ସେଠି ବି ଭଲ ଭଲ ଖାଇବା ବି ବନା ହେଇଥିଲା। ତ ଆମେ ଯାଇଥିଲୁ, ଭଲ ଭଲ ଖାଇବା ବି ସେଠି ଖାଇଲୁ, ତା ଫଟୋ ବି। ଆଉ ତା ଭିତରେ ବହୁତ ସାରା ଲୋକ କୁହନ୍ତି କୋରାପୁଟ ଚାହା, କୋରାପୁଟ କାଫେ, ଏସବୁ ଜିନିଷ କୁହନ୍ତି। ତ ତା ଭିତରେ ବି ମୋତେ କୋରାପୁଟ କାଫେ ବି ମିଳିଗଲା, ଯୋଉଠି ବି ଆମେ ଯାଇଥିଲୁ। ସେ ଚାହା ବି ପିଇଲୁ ସେ ଚା କ୍ୟାଫେରୁ। ତ ବହୁତ ମାହୋଲଟା ହିଁ ବହୁତ ଭଲ ଲାଗିଲା। ଆଉ ତା ସହିତ ବି ସେଠି ଖାଇବା ଷ୍ଟଲ୍ ବି ଲାଗିଥିଲା, ଯେଉଁ ଖାଇବା ଆମେ ସେଠି ସବୁ ଖାଇଲୁ, ଭେରାଇଟିସ୍ ଅଫ୍ ଖାଇବା, ଭଲ ଭଲ ଖାଇବା ଥିଲା। ତ ତା ଭିତରେ ଖାଇବା ଖାଇଲୁ, ଏତେ ଜାମ୍ ଥିଲା ଯେ ଖାଇବା ମିଳିବା ହିଁ ଆମ ପାଇଁ ବହୁତ କଷ୍ଟକର ହେଇଯାଇଥିଲା। ତ ସେ ରୋଜିସ୍ କିଚେନ୍କୁ ଯାଇଥିଲୁ, ସେଠି ରୋଜିସ୍ କିଚେନ୍ ଲାଗିଥିଲା, ଯିଏକି ଦେଖ ଆମେ 500 ଦେଲୁ, ଏତେ ଥର ସେ ଆମକୁ କ'ଣ କଲା, ହଇରାଣ କଲା ଟାଇପ୍ର, ଏତେ ଜାମ୍ ଭିତରେ। ତ ଭାଇ ଟିକେ କ'ଣ ମଗେଇଥିଲି, ଖାଇବା ଭିତରେ ବି ଜାମ୍ ଭିତରେ ବି, ତ କ'ଣ ମଗେଇଥିଲି ମୋତେ ବାରମ୍ବାର ପଚାରିବା ଭିତରେ ବି ଆମେ କ'ଣ କଲୁ, ଆମେ ପୁଣି ଏଗେନ୍ ତାଙ୍କୁ କହିଲୁ ତ କ'ଣ ଆମର ଖାଇବା ଦରକାର ଥିଲା। ଯେମିତିକି ଆମର ଚାଉଳ ବରା ହେଲା, ତାପରେ ଦହିବରା ହେଲା, ତାପରେ ଆମର ଚାଉମିନ୍ ହେଲା। ତ ଯେହେତୁ ସେଇଟା ଶନିବାର ଥିଲା, ତ ସେଥିପାଇଁ କି ଆମେ ଏଇ ଖାଦ୍ୟ ଭେଜ୍ ଉପରେ ମଗେଇଥିଲୁ। ତ ତା ଦେହରେ ବହୁତ ସାରା ଜାମ୍ ଭିତରେ ବି ଖାଇଲୁ। ତ ଖାଇବା ସହିତ ବି ଆମେ ଯାଇଥିଲୁ ସେଠି ଯେଉଁ ଫୁଲ ଗଛ ସବୁ ହେଇଥିଲା, ସେ ଫୁଲ ଗଛ ସବୁ ଯେଉଁ ଦେଖିଥିଲୁ, ଆମେ କହିଲୁ ଭାଇ ଆମକୁ ସେ ମଞ୍ଜି ଗୁଡ଼ା ମିଳିବ, କାହିଁକିନା ତା ଭିତରେ ବହୁତ ସାରା ଷ୍ଟଲ୍ ଲାଗିଥିଲା। ମଞ୍ଜି ହେଲା, ଗଛ, ସବୁ ସାରା ଗଛ ମଞ୍ଜିର ଷ୍ଟଲ୍ ସବୁ ଲାଗିଥିଲା। ତମେ ଚାହିଁଲେ ସେଠି ବି ମଞ୍ଜି କିଣିକି ଆଣିପାରିବ। ତ ଆମେ ଯାଇଥିଲୁ, ସେଠୁ ଭେରାଇଟିସ୍ ଅଫ୍ ମଞ୍ଜି କିଣିଲୁ। ତ ମଞ୍ଜି କିଣିବା ସହିତ ଭଲ ଫୁଲ ଗଛ ବି ଆଣିଲୁ, ତ ତାକୁ ନେଇକି ଆସିଲୁ। ତ ନେଇକି ଆସିଲା ପରେ, ତ କିଛି ବାଟ ଆଗକୁ ଆସିଲା ପରେ, ସେଇଟା ଆମର ଯେଉଁ ଗୋଟେ ଗଛ ଲାଗିଥାଏ, କ'ଣ ସେଇଟାକୁ କୁହନ୍ତି, କାକ୍ଟ୍ରସ୍ ଗଛ ନା, ହଁ ସେଇ ଗୋଟେ ଟାଇପ୍ର କଣ୍ଟା ଗଛ, ସେଇଟା ଆକ୍ଚୁଆଲି ନାଁଟା ଠିକ୍ ସେ ମନେ ପଡ଼ୁନି। ତ ସେଇ ଗଛ ଲାଗିଥିଲା। ସେ ଗଛ ଲାଗିଥିଲା ଯେତେବେଳେ, ସେ ଗଛକୁ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଯେଉଁଟାକି ଆଗକାଳରେ ଆମେ ଦେଖୁଥିଲେ ଜଙ୍ଗଲ ଭିତରେ ହେଉଥିଲା, ଯେଉଁଟାକି ଆଜିକା ଡେଟ୍ରେ ଦେଖିବାକୁ ମିଳୁନି। ତ ସେଇଟାକୁ ଆମେ ତା ଭିତରେ ଦେଖିଲୁ, ସେ କଣ୍ଟା ଗଛକୁ। ତା ସହିତ ଆମେ ବହୁତ ସାରା ଲୋକ କୁହନ୍ତି କି ଆମର କୋରାପୁଟ ଚାହା, କୋରାପୁଟ କାଫେ, ଯେଉଁ ଜିନିଷଟା ଆମେ ତା ଭିତରେ ସେନ ଦେଖିବାକୁ ପାଇଲୁ। ତ ଆମେ ବି ଗଲୁ ସମସ୍ତେ ମିଶିକି କୋରାପୁଟ କାଫେକୁ, ଯେଉଁଠିକି ଯାଇକି କୋରାପୁଟର କ୍ୟାଫେରେ ଯାଇକି କୋରାପୁଟର କାଫେ ପିଇଲୁ ଚାହାଟା। ତ କଫିଟା ପିଇଲୁ, ବହୁତ ବଢ଼ିଆ ଲାଗିଲା। ତ ମୁଁ କେବେ ପିଇନଥିଲି, ଫାର୍ଷ୍ଟ ଟାଇମ୍ ପିଇଲି। ତ ପାଖାପାଖି ତ ମୁଁ ଚାହା କଫି କେବେ ପିଏନି, ତ କିନ୍ତୁ ମୁଁ ସେଇଦିନ ହିଁ ଯାଇକି ପିଇଲି, ଟିକେ ଟ୍ରାଏ କଲି କେମିତି ତାର ଟେଷ୍ଟ ଥିଲା। ବହୁତ ବଢ଼ିଆ ଥିଲା ଟେଷ୍ଟ। ତ ପିଇଲୁ, ପିଇକି ଆସିକି ଏନ୍ଜୟ କଲୁ, ଖାଇବା ପିଇବା କଲୁ। ତାପରେ ହଁ, ଆଉ ତା ଦେହରେ ବି ଆମେ ଯେଉଁ ଯାଇଥିଲୁ ରୋଜିସ୍ କିଚେନ୍, ତ ସେଠି ଆଉ ଗୋଟେ ବଢ଼ିଆ ଜିନିଷଟା ଖାଇଲୁ, କ୍ଷୀର ପୋଡ଼ ପିଠା। ତ ସେଇଟା ବି ଖାଇଥିଲୁ, ସେଇଟା କହିବାକୁ ଭୁଲି ଯାଇଥିଲି। ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ସେ ପିଠାଟା। ତ ବହୁତ ସାରା ଏନ୍ଜୟମେଣ୍ଟ କରୁଛୁ। ତ ଆପଣମାନେ ଦେଖନ୍ତୁ ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆଉ କ'ଣ ତା ଭିତରେ ଥିଲା। ଆଉ ହଁ, ସବୁଠୁ ତା ଭିତରେ ବି ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା, ସେଇଟା ବି ଆମକୁ ଇଣ୍ଟରେଷ୍ଟିଂ ଲାଗିଥିଲା ଦେଖିବା ପାଇଁ। ଓକେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଥ୍ୟାଙ୍କ ୟୁ। ଆଉ ଗୋଟେ ଗେଣ୍ଡୁ କିଛି ଫୁଲ ଜିନିଷ ନେଲୁ, ଫୁଲ, ଜିନିଆ ଫୁଲ, ତ ଘରେ ଲଗେଇବା ପାଇଁ ସବୁ ଫୁଲ ଗଛ।
ଏଠି ଆଉ କିଛି ମନ୍ଦିର ଅଛି?